ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ମୁଳିଝର ଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ପୀଠରେ ଭଙ୍ଗା ଯାଇଛି ଦାନହୁଣ୍ଡି। ଖୋର୍ଦ୍ଧା ଉପଜିଲ୍ଲାପାଳ ଟାଙ୍ଗି ତହସିଲଦାର ବିଡିଓଙ୍କ ଉପସ୍ଥିତିରେ ଭଙ୍ଗା ଯାଇଛି ଦାନହୁଣ୍ଡି। ମନ୍ଦିର କାର୍ଯ୍ୟାଳୟ ପରିସରରେ ଚାଲିଛି ହୁଣ୍ଡି ଟଙ୍କା ଗଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟରେ ସାମିଲ ହୋଇଛନ୍ତି ଉପସ୍ଥିତ ମନ୍ଦିର କର୍ମଚାରୀ। ସ୍ଥାନୀୟ ସରପଞ୍ଚ ଓ ତହସିଲ କାର୍ଯ୍ୟାଳୟର କର୍ମଚାରୀ ଆଜି ଦିନ ସାରା ଏହି ଗଣତି କାର୍ଯ୍ୟ ଜାରି ରହିବ ବୋଲି ଜଣାପଡିଛି। ବର୍ଷକୁ ଦୁଇ ଥର ମା ଉଗ୍ରତାରା ଦେବୀଙ୍କ ପୀଠରେ ଦାନହୁଣ୍ଡି ଭଙ୍ଗା ଯାଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିରକୁ ଭକ୍ତଙ୍କ ଆଗମନ ବନ୍ଦ ରହିଥିବାରୁ ଦାନ ସଂଗ୍ରହ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ଟାଙ୍ଗିରୁ କମଲଲୋଚନ ପାଇକରାଏଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।